78ତମ ସ୍ୱାଧୀନତା ଦିବସ ଅବସରରେ ସିଂହଦ୍ୱାର ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ମହାସମାରୋହରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ମହାନ୍ତି କହିଥିଲେ ଯେ ଭାରତବର୍ଷ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ରାଷ୍ଟ୍ରର ଇତିହାସରେ ଏହା ଏକ ଗୌରବମୟ ଦିବସ, ଯାହାକୁ କୃତଜ୍ଞ ଦେଶବାସୀ ଜାତୀୟ ଦିବସ ରୂପେ ଗର୍ବର ସହିତ ପାଳନ କରୁଛନ୍ତି। ସ୍ୱାଧୀନତା ଦିବସ ପାଳନ ଆତ୍ମସ୍ୱର୍ଗ, ଆତ୍ମସମୀକ୍ଷା ଓ ନବନିର୍ମାଣର ସଂକଳ୍ପ ଦିବସ। ଅଗଷ୍ଟ 15 କୋଟି କୋଟି ଭାରତୀୟଙ୍କ ସଂକଳ୍ପର ବିଜୟ। ଏହି ଦିନ କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି ଉଡ଼ିଥିଲା ତ୍ରିରଙ୍ଗା ପତାକା। ଆମେ ସମସ୍ତେ ଏକଜୁଟ ହୋଇ ଦେଶ ପ୍ରେମରେ ନିଜକୁ ସାମିଲ କରିବାକୁ ଶ୍ରୀଯୁକ୍ତ ମହାନ୍ତି କହିଥିଲେ।